ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। 5 ଟିକିଆ ଟି-20 ସିରିଜରେ ଏବେ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ କୋଲକାତାରେ 7 ୱିକେଟରେ ଏବଂ ଦ୍ୱିତୀୟ ମ୍ୟାଚ୍ ଚେନ୍ନାଇରେ 2 ୱିକେଟରେ ଜିତି ନେଇଥିଲା ସୂର୍ଯ୍ୟବାହିନୀ। ଆଉ ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଚେଷ୍ଟା କରିବ ସିରିଜ୍ କବ୍ଜା କରିବାକୁ। ସେପଟେ ଭ୍ରମଣକାରୀ ଦଳ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରିଯାଇଛି। ଦଳ ପାଇଁ ଆଜିର ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ ଆଜିର ମ୍ୟାଚ୍ ଯଦି ଇଂଲଣ୍ଡ ହାରିଯାଏ, ତେବେ ସିରିଜ୍ ହାତଛଡ଼ା କରିବ। ଭାରତ ଉଭୟ ବୋଲିଂ ଓ ବ୍ୟାଟିଂରେ କମାଲ ପ୍ରଦର୍ଶନ କରୁଛି। ପ୍ରଥମ ମ୍ୟାଚ୍ରେ ଅଭିଷେକ ଶର୍ମା ଭଲ ବ୍ୟାଟିଂ କରିଥିଲେ। ସେଭଳି ଦ୍ୱିତୀୟ ମ୍ୟାଚ୍ରେ not out ରହି ତିଲକ ବର୍ମା ଇଣ୍ଡିଆକୁ ଜିତାଇଥିଲେ। ତେଣୁ ଦଳ ସେମାନଙ୍କଠାରୁ ଆଜି ବଡ଼ ଇନିଂସ ଆଶା କରିବ। ଅନ୍ୟପଟେ ସଞ୍ଜୁ ସାମସନ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ରହିଛନ୍ତି। ପ୍ରଥମ ମ୍ୟାଚ୍ରେ ସେ 26 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କରିଥିଲେ ମାତ୍ର 5 ରନ୍। ତେଣୁ ଆଜି ଏକ ବଡ଼ ପାଳି ଖେଳିବାକୁ ସେ ଚେଷ୍ଟା କରିବେ। ସେଭଳି ସୂର୍ଯ୍ୟକୁମାର ଯାଦବ ମଧ୍ୟ ପ୍ରଥମ ମ୍ୟାଚ୍ରେ ଖାତା ଖୋଲି ପାରିନଥିଲେ। ଦ୍ୱିତୀୟ ମ୍ୟାଚ୍ରେ 12 ରନ୍ କରିଥିଲେ ସୂର୍ଯ୍ୟକୁମାର। ତେଣୁ ଆଜି ଏକ ବଡ଼ ପାଳି ଖେଳିବାକୁ ସେ ମଧ୍ୟ ଚେଷ୍ଟା କରିବେ। ବୋଲିଂ ବିଭାଗରେ ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ ମଙ୍ଗ ଧରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଭଲ ବୋଲିଂ କରୁଛନ୍ତି। ତେଣୁ ଆଜି ମଧ୍ୟ ସେ ଉନ୍ନତ ମାନର ବୋଲିଂ କରିବେ ବୋଲି ଆଶା କରାଯାଉଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ 5 ଟିକିଆ ଟି-20 ସିରିଜ୍ ପରେ ଖେଳାଯିବ ତିନିଟି ଦିନିକିଆ ମ୍ୟାଚ୍, ଯାହା ମଧ୍ୟରୁ ଦ୍ୱିତୀୟ ଦିନିକିଆ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଥିପାଇଁ ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତେବେ ଆଜିର ଟି-20 ମ୍ୟାଚ୍ ରାଜକୋଟରେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଖେଳାଯିବ। ଆପଣମାନେ ଏହାକୁ ଡିଜନି ହଟଷ୍ଟାର ବା କିମ୍ବା ଆପଣ ଯଦି ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଜିଓ ସିନେମାରେ ମଧ୍ୟ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ବିକେ କ୍ରିକେଟ।